ମାନସିକ ଅଶାନ୍ତି, ମାନସିକ ଚାପ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଅଯଥା ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଏହି ପରିସ୍ଥିତି ଆପଣଙ୍କ ପଛରେ ଗୁଡ଼େଇ ଗୁଡ଼େଇ ଆସିବ। ତେଣୁ ଯେକୌଣସି ବ୍ୟକ୍ତିଙ୍କର ଗୃହର ମୁଖ୍ୟ ଦ୍ୱାର ଯଦି ପଶ୍ଚିମରେ ଅଛି ବା ପଶ୍ଚିମମୁଖୀ ଘର, ତାହେଲେ ସିଧାସଳଖ ଘରୁ ବାହାରକୁ ବାହାରନ୍ତୁ ନାହିଁ କୌଣସି କାର୍ଯ୍ୟରେ। ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନରେ ଭଲ ଆୟ ହେବ। ସମୟଟି ଅତ୍ୟନ୍ତ ଭଲ, ଭାଗ୍ୟ ସାଥ ଦେବ। ଛୋଟ ଛୋଟ ମାନେ ବଡ଼ ବଡ଼ କାର୍ଯ୍ୟ ଅତି ସହଜରେ ସରଳରେ ଆପଣ ସମାଧାନ କରିଦେଇପାରିବେ। ଜୁନ୍ 28 ରବିବାର, କ'ଣ ରହିଛି ଏଇ ଦିନର ମହତ୍ତ୍ୱ? କେଉଁ ସମୟରେ ରହିଛି ରାହୁକାଳ? କ'ଣ ରହିଛି 12 ଗୋଟି ରାଶିର ରାଶିଫଳ, ଅଶୁଭ ରାଶିର ପ୍ରତିକାର, ଯୋଗିନୀ କେଉଁ ସ୍ଥିତିରେ ଅଛନ୍ତି ବା କେଉଁ ଦିଗରେ ଅଛନ୍ତି, କ'ଣ ରହିଛି ନିଷେଧ ଖାଦ୍ୟ, କାହାକୁ ରହିଛି ଘାତବାର, ଏ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଅଳ୍ପ ସମୟରେ ଦେବି। ତେବେ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ଏ ସମସ୍ତ ତଥ୍ୟ ଆପଣ ମେଷରୁ ମୀନ ରାଶିର ଫଳ କଥନ ସମୟରେ ହିଁ ପାଇବେ। ତେଣୁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 28 ରବିବାର, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେବେ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ବିଛା ରାଶି। ତେବେ ଅନ୍ୟାନ୍ୟ ତଥ୍ୟ ମୁଁ ଯେମିତି କହିଛି, ମେଷ ରାଶିରୁ ମୀନ ରାଶି ଭିତରେ କହିବି। ତେଣୁ ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଘାତ ବାର, ତା ସହିତ ଚନ୍ଦ୍ରଙ୍କର ସ୍ଥିତି ଯଦି ଦେଖିବା, ଅନେକ ଘାତ ପ୍ରତିଘାତ ଦେଇକରି ଦିନଟିଏ ରହିଛି। ଘାତ ଥିବା ଯୋଗୁଁ ସତର୍କ ରୁହନ୍ତୁ ଯାନବାହନ ଚଳାଚଳ କଲାବେଳେ ଏବଂ ବିଶେଷ କରିକି ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଅର୍ଜେଣ୍ଟ ନାହିଁ, ତାହେଲେ ଏଇ ଦିନ ଯାତ୍ରା ନ କରିବାଟା ଭଲ। ତା ସହିତ ମାନସିକ ସ୍ଥିତିରେ ଆପଣଙ୍କର କୌଣସି ପ୍ରକାର ଖରାପ ଚିନ୍ତାଧାରା ଏସବୁ ସୃଷ୍ଟି ହେବ। ମାନସିକ ଚାପ ଅନୁଭବ କରିବେ। ପରିସ୍ଥିତି ଆପଣଙ୍କର ସପକ୍ଷରେ ରହିବ ନାହିଁ। ତେଣୁ ଯେମିତି ନର୍ମାଲ ଦିନ କାଟିଲା ଭଳିଆ କାଟନ୍ତୁ। କୌଣସି ଦୁଃସାହସିକ ପଦକ୍ଷେପରୁ ନିଜକୁ ବଞ୍ଚିତ ରଖନ୍ତୁ। ତା ସହିତ ହେଭି ଇନଭେଷ୍ଟମେଣ୍ଟ ଏହି ଦିନ ନ କରିବାଟା ଭଲ। ତା ସହିତ ଯଦି ଦେଖିବା, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇପାରେ। ସେଥିପାଇଁ ସତର୍କ ରହିକରି ଦିନଟିକୁ କାଟନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସକାଳେ ସ୍ନାନାଦି କର୍ମ ସାରି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ବାହାରେ ଯେଉଁଠି ବି ଗୋମାତାଙ୍କୁ ପାଇବେ, କିଛି ନା କିଛି ତାଙ୍କର ସେବା, ତାଙ୍କୁ କିଛି ଖାଦ୍ୟ ଏହିପରି ପ୍ରଦାନ କରିନେବେ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ବାହାରକୁ ଗଲାବେଳେ ଦହି ଟିକେ ସେବନ କରିକିରି ଯିବେ। ଏହିପରି କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାରୁ ମୁକ୍ତି ପାଇବେ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ତାହେଲେ ପାର୍ଟନରସିପ୍ ବିଜନେସ୍, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବିବାଦ ଚରମ ସୀମାରେ ପହଞ୍ଚିଯିବ। ସତର୍କ ରୁହନ୍ତୁ, ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଯଦି ଦେଖିବା, ଇନକମ୍ କ୍ଷେତ୍ରଟି ସେ ଠିକ୍ଠାକ୍ ରହିଛି। ପ୍ରତିକାର ନିଶ୍ଚିତ ଭାବରେ ଦରକାର। ସକାଳେ ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। କିଛି ନହେଲେ ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ କର୍ମକ୍ଷେତ୍ରକୁ ବାହାରକୁ ଗଲାବେଳେ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେଇକରି ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ମିଥୁନ ରାଶି। ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ଲାଭ କରିବେ। ଯେଉଁମାନେ ବିଶେଷ କରିକି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେଣୁ ତାଙ୍କର ବିଶେଷ କରିକି ଋଣ ଭାର ଯଦି କିଛି ଥିଲା, ତାହା ଆପଣଙ୍କଠୁ ଦୂରେଇ ଯିବ। ଅର୍ଥାତ୍ ଅତ୍ୟଧିକ ଲାଭ ହେବାର ଦିନଟିଏ। ତେଣୁ ଦିନଟିକୁ ବ୍ୟବସାୟରେ ପୁରା ମନ ଦିଅନ୍ତୁ। ତା ସହିତ ଯଦି ଦେଖିବା, କିଛି ଦୂରଯାତ୍ରା କରିବାକୁ ପଡ଼ିପାରେ, ତାହା ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଏହିପରି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରି ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। ମଥାରେ କର୍ପୂର କେଶରକୁ ମିଶାଇକିରି ତିଳକ କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଦିନଟି ଶୁଭ ରହିଛି। ଅନେକାଂଶରେ ଆପଣଙ୍କର ଦିନଟି ହସ ଖୁସିରେ ଦିନଟିକୁ ଆପଣ କାଟିପାରିବେ। ତା ସହିତ ଯଦି ଦେଖିବା, ମାନସିକ ଶାନ୍ତି ପାଇବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆଦି ମଧ୍ୟ ପ୍ରାପ୍ତ ହେବ ଏବଂ ନିଜକୁ ଗୋଟେ କହିବାକୁ ଗଲେ ଗୋଟେ ଭଲ କମ୍ଫର୍ଟେବୁଲ୍ ସ୍ଥିତିରେ ଦିନଟିକୁ କାଟିପାରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନ ଆଦି କର୍ମ କଲାବେଳେ ବା ଗାଧୋଇଲା ବେଳେ ସେଥିରେ ଗଙ୍ଗା ଜଳ, କିଛି କଞ୍ଚା କ୍ଷୀର ମିଶାଇକିରି ସ୍ନାନ କରନ୍ତୁ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାପରେ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ବାହାରେ ଗୋମାତାଙ୍କର ସେବା କରିଦିଅନ୍ତୁ। ଦେଖିବେ ଦିନଟିକୁ ଆହୁରି ଶୁଭମୟ କରିପାରିବେ। ଦିନର ଆନନ୍ଦ ଉଲ୍ଲାସରେ ଦିନଟିକୁ କାଟିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଜଗି ରଖିକିରି ଦିନଟିଏ। ମାନସିକ ଅଶାନ୍ତି, ମାନସିକ ଚାପ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତେଣୁ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ତା ସହିତ ନିଜର କଥାବାର୍ତ୍ତା କଲାବେଳେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନର୍ମାଲ ହିସାବରେ ଦିନଟିକୁ କାଟନ୍ତୁ। ଯେହେତୁ ଦିନଟି ଏତେ ଶୁଭ ନାହିଁ, କୌଣସି ମାନେ ମନ ଇଚ୍ଛା କିଛି ୱିଦାଉଟ୍ ଡିସ୍କସନ୍ ବା ବିନା ଗୁରୁଙ୍କର ପରାମର୍ଶ ବା ପିତାମାତାଙ୍କ ପରାମର୍ଶରେ ବା ନିଜ ଉପରିସ୍ଥ ଯେଉଁମାନେ ଅଛନ୍ତି ଆପଣଙ୍କଠୁ ବୟୋଜ୍ୟେଷ୍ଠ, ତାଙ୍କ ପରାମର୍ଶ ନ ନେଇକରି କିଛି ଡିସିଜନ୍ସ ନିଅନ୍ତୁ ନାହିଁ, ଯେଉଁଟା ଆପଣଙ୍କୁ ଅସୁବିଧାରେ ପକାଇବ। ତେଣୁ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ସକାଳେ ଓମ୍ ଦୁମ୍ ଦୁର୍ଗାୟୈ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରଙ୍କୁ କିଛି ଖାଦ୍ୟ ପ୍ରଦାନ କରିଦିଅନ୍ତୁ। ତାହେଲେ ଦେଖିବେ, ଏଇ ଯେଉଁ ସମସ୍ୟା ରହିଛି ଆପଣଙ୍କଠୁ ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ମଧ୍ୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସାହସ ପରାକ୍ରମର ସହିତ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ଘଟିବା ସହିତ ବିସ୍ତାର ପାଇଁ ମଧ୍ୟ ବା ଅନେକ ଜାଗାରେ ଆପଣଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ମଧ୍ୟ ଯୋଜନା କରିବେ, ଯେଉଁ ଯୋଜନାରେ ଆପଣ ସଫଳତା ମଧ୍ୟ ପାଇବେ। ତା ସହିତ ମାନସିକ ସ୍ଥିତି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ମଥାରେ କେଶର କର୍ପୂରକୁ ମିଶାଇକରି ତିଲକ ଧାରଣ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣ ସେହି ସମୟରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିକରି ଯାଆନ୍ତୁ। ଯେମିତି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ତାହେଲେ ଦେଖିବେ, ଅନେକ ଯେଉଁ ଶୁଭତ୍ୱ ପ୍ରାପ୍ତ ହେଉଛି ସେଥିରେ ଆହୁରି ବୃଦ୍ଧି ହେବ ଏବଂ ଛୋଟ ମୋଟ ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ରାହୁକାଳର ସମୟ, ଯେଉଁ ସମୟରେ କୌଣସି ବି ଶୁଭ କାର୍ଯ୍ୟ ପ୍ରଥମ ଥରିକିରି ଆରମ୍ଭ କରିବେନି। ଆଗରୁ ଚାଲୁଥିବା କାର୍ଯ୍ୟକୁ ଆପଣ କଣ୍ଟିନ୍ୟୁ କରିପାରିବେ। ତେବେ ସେ ସମୟଟି ହେଉଛି ଜୁନ୍ 28 ରବିବାର ଦିନର ରାହୁକାଳ ସମୟ ରହିଛି, ଦିନ 4ଟା 49ରୁ ସନ୍ଧ୍ୟା 6ଟା 28 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କିଛି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଟିକେ ସତର୍କ ରହିକରି ଦିନଟିକୁ କାଟନ୍ତୁ। କୌଣସି ହିସାବରେ ପାରିବାରିକରେ କୌଣସି ପରିବାରରେ ଅଶାନ୍ତି, ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଆଦି ହୋଇପାରେ। ନିଜର କଥାବାର୍ତ୍ତା କରିବାରେ ଟିକେ କମ୍ପ୍ରମାଇଜ୍ ବା ସିଚୁଏସନ୍ ବା ସତର୍କତା ଅବଲମ୍ବନ କରନ୍ତୁ। ଶାନ୍ତ ରୁହନ୍ତୁ, ମୌନ ରୁହିକିରି ଦିନଟିକୁ କାଟନ୍ତୁ। ତା ସହିତ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ହଠାତ୍ କ୍ଷତି ହାନି ହେଇଯାଇପାରେ। ନିଜର ମନପସନ୍ଦର ଦ୍ରବ୍ୟ କିଛି ନଷ୍ଟ ହେଇଯିବା, ଚୋରି ହେଇଯିବା ବା ହଜିଯିବା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳେ ସ୍ନାନ କଲାବେଳେ ଗଙ୍ଗା ଜଳ, କର୍ପୂର ଆଦି ମିଶାଇକିରି ସ୍ନାନ ଜଳରେ ସ୍ନାନ କରନ୍ତୁ। କରିସାରିଲା ପରେ ମହାଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ବେଶୀରେ ବେଶୀ 108 ଥର, ତାଠୁ ଯେତେ ଅଧିକା ଯେତେ ସମୟ ପାଉଛନ୍ତି ଜପ କରିନିଅନ୍ତୁ। ତା ସହିତ ଓମ୍ ସୋମ ସୋମାୟ ନମଃ 21 ଥର ଜପ କରିଦିଅନ୍ତୁ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ପାଇବେ ଏବଂ ମନରେ ଶାନ୍ତି ସ୍ୱଭାବ ଆସିବା ଦ୍ୱାରା ଆପଣଙ୍କର ପରିସ୍ଥିତି ଯେଉଁଟା ଖରାପ ହେବାର ଥିଲା, ସେଥିରୁ ନିଜକୁ ଦୂରେଇ ରଖିପାରିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋମାତାଙ୍କୁ ଛୋଟ ଛୋଟ କିଛି ଆଳୁ ଖାଦ୍ୟ ହିସାବରେ ତାଙ୍କୁ ଦେଇଦିଅନ୍ତୁ ଏବଂ ତାଙ୍କୁ ଛୁଇଁକିରି ନିଜର ମଥାରେ ମଧ୍ୟ ଛୁଇଁ ଦିଅନ୍ତୁ। ତାହେଲେ ଦେଖିବେ, ତାଙ୍କ ଆଶୀର୍ବାଦରୁ ପରିସ୍ଥିତି ଆପଣଙ୍କର ସପକ୍ଷକୁ ଆସିଯିବ। ଯାହା ବି କିଛି ଅଶୁଭତ୍ୱ ଥିଲା, ତା'ର ନିରାକରଣ ହେଇଯିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ସମୟଟି ଠିକ୍ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ନିଜର ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ପବ୍ଲିକ୍ କାମ ଭିତରେ ଅଛନ୍ତି, ସେମାନେ ବେଶ ପ୍ରଶଂସା ମଧ୍ୟ ପାଇବେ ବା ଲୋକମାନେ ଆପଣଙ୍କୁ ଠିକ୍ ବୁଝିବେ, ଆପଣଙ୍କ ପ୍ରତି ଆକର୍ଷିତ ରହିବେ, ଆପଣଙ୍କର କଥା ମାନିବେ। ଏହିପରି ଆପଣଙ୍କର ରୋ ବହୁତ ବଢ଼ିକି ରହିବ ଏବଂ ଆପଣ ସବୁ ଜାଗାରେ ଯେମିତି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଆପଣ ହିଁ ରହିବେ। ତେଣୁ ଏହିପରି ଭାବରେ ଦିନଟି ଶୁଭ ଥିବାରୁ ଅନେକ ଏ ଦିନର ଫାଇଦା ଉଠାନ୍ତୁ। ତା ସହିତ ପ୍ରତିକାର ବି କରିବା ଦରକାର, କାହିଁକିନା ଦିନମାନ ଭିତରେ କେତେବେଳେ ଛୋଟ ଛୋଟ ସମୟରେ ମଧ୍ୟ କିଛି ଖରାପ ହେଇପାରେ। ସେଥିପାଇଁ ପ୍ରତିକାର କରନ୍ତୁ ଏବଂ ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରତିକାର କରନ୍ତୁ। କ'ଣ କରିବେ ନା, ସ୍ନାନ ଆଦି କର୍ମ ସାରିକିରି ବିଶେଷ କରି ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 21 ଥର ଜପ କରିନେବେ ଏବଂ ବାହାରକୁ ଗଲାବେଳେ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ତାହେଲେ ଦିନଟି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସପକ୍ଷରେ ରହିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ପାଇଁ ପୁରା ଜଗି ରଖିକିରି ଦିନଟିକୁ କାଟନ୍ତୁ। ଅଯଥା ବ୍ୟୟ, ଅଯଥା ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଏଇ ପରିସ୍ଥିତି ଆପଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆସିବ। କିଛି ନା କିଛି ପରିସ୍ଥିତି ଥିବ, ଏମିତି କିଛି କଥାବାର୍ତ୍ତା ଆପଣ କରିଦେବେ, ପରିସ୍ଥିତି ପୁରା ବିଗିଡ଼ିଯିବ। ସେଥିପାଇଁ ସତର୍କ ରୁହନ୍ତୁ। ତା ସହିତ ଅଯଥା ବ୍ୟୟ ମଧ୍ୟ ଆପଣଙ୍କର ଦୁଶ୍ଚିନ୍ତାର କାରଣ ହେବ। ଅଯଥା ବ୍ୟୟ ମାନେ ଯେଉଁଟା ଦରକାର ନାହିଁ, ସେହିପରି ମଧ୍ୟ ଖର୍ଚ୍ଚ ହଠାତ୍ ହେଇଯିବ। ଯେମିତିକି ଆପଣ କିଛି ବିଜନେସ୍, କିଛି ଫ୍ୟାକ୍ଟ୍ରି ଭିତରେ ଅଛନ୍ତି, ମାନେ ମୂଲ୍ୟବାନ କିଛି ମେସିନେରିଜ୍ର ହଠାତ୍ କିଛି ଖରାପ ଆସିକିରି ନଷ୍ଟ ହେଇଯିବ, କିମ୍ବା ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ କିଛି ନଷ୍ଟ ହେବ, ହାନି ହେବ, ଚୋରି ହେବ ଏହିପରି, କିମ୍ବା ଅଚାନକ କାହାର ଦେହ ପାକୁ ନେଇକରି ଆପଣ କିଛି ଖର୍ଚ୍ଚ ହେଇଯିବେ। ତେଣୁ ଏହିପରି ଆପଣଙ୍କର ବିୟଣ୍ଡ ଆପଣଙ୍କର ବାଉଣ୍ଡରିଜ୍ ବା ଆପଣ ନିଜର ମାନେ ଯାହା ଭାବୁଥିବେ ନିଜର ଅକ୍ତିଆର ଭିତରେ ରହିବ ନାହିଁ, ଏପରି ଖର୍ଚ୍ଚ ହଠାତ୍ ଆପଣ ସାମ୍ନାକୁ ଆସିବ। ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ସ୍ନାନ ଜଳରେ ହଳଦୀ, ଗଙ୍ଗା ଜଳ, କିଛି କଞ୍ଚା କ୍ଷୀର ମିଶେଇକିରି ସ୍ନାନ କରନ୍ତୁ। ତାପରେ ସ୍ନାନାଦି କର୍ମ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ। ତାପରେ ବାହାରକୁ ଯେତେବେଳେ ଯାଉଛନ୍ତି, କିଛି ଆପଣଙ୍କର ବିଶେଷ କରିକି ମଥାରେ କେଶରର ତିଲକ ଧାରଣ କରିକି ଯାଆନ୍ତୁ। ତାହେଲେ ଦେଖିବେ ଯେଉଁ ପରିସ୍ଥିତି ଅଶୁଭ ଥିଲା ତାହା ଆପଣଙ୍କର ସପକ୍ଷକୁ ଆସିବ, ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ ରହିଛି। ଏହି ଦିନ ଯୋଗିନୀ ପଶ୍ଚିମ ଦିଗରେ ରହିବେ, ଜୁନ୍ 28 ରବିବାର ଦିନ। ତେଣୁ ଯେକୌଣସି ବ୍ୟକ୍ତିଙ୍କର ଗୃହର ମୁଖ୍ୟ ଦ୍ୱାର ଯଦି ପଶ୍ଚିମରେ ଅଛି ବା ପଶ୍ଚିମମୁଖୀ ଘର, ତାହେଲେ ସିଧାସଳଖ ଘରୁ ବାହାରକୁ ବାହାରନ୍ତୁ ନାହିଁ କୌଣସି କାର୍ଯ୍ୟରେ। ପୂର୍ବକୁ 10 କଦମ ଯାଆନ୍ତୁ, ତାପରେ ଆପଣ ଦକ୍ଷିଣାବର୍ତ୍ତ ହୋଇକରି ପଶ୍ଚିମମୁଖୀ ଭବନରୁ ବାହାରକୁ ଯାଇପାରିବେ। ତାହେଲେ ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ରହିଛି ତାର ଦୁଷ୍ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ସେହି ଦୁଷ୍ପ୍ରଭାବରୁ ଅଚାନକ ଦୁର୍ଘଟଣା, ଅଚାନକ ନିଜେ ଗାଡ଼ିରୁ ପଡ଼ିଯିବା, ସ୍ଲିପ୍ ହେଇଯିବା, କିମ୍ବା ପଛପଟରୁ ଆପଣଙ୍କୁ ଗାଡ଼ିରେ କିଏ ଆଣିକି ଆକ୍ସିଡେଣ୍ଟ କରିବା, ଏସବୁ ଯୋଗିନୀଙ୍କର ଅଶୁଭ ସ୍ଥିତିରୁ ମଧ୍ୟ ହେଇଥାଏ। ସେଥିପାଇଁ ସତର୍କ ରୁହନ୍ତୁ। ଯେମିତି ପ୍ରତିକାର ପ୍ରତ୍ୟେକ ଦିନ ଯୋଗିନୀ ବିଷୟରେ କହୁଛି ତାହା କରନ୍ତୁ, ତାହେଲେ ଦେଖିବେ ଅନେକ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା ତାହେଲେ ଦିନରେ ଭଲ ଆୟ ହେବ, ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବା ଯୋଗୁଁ ମନ ଖୁସି ରହିବ। ଯେଉଁ କିଛି ଆଗରୁ ଆପଣଙ୍କର ମନସ୍ଥ ଥିଲା ଏଇ କାର୍ଯ୍ୟ ମୋର ହେଉ ବୋଲି, ଯାହା ଆପଣଙ୍କର ହେବା ଦ୍ୱାରା ମନ ଖୁସି ରହିବ ଏବଂ ଆପଣଙ୍କର ବ୍ୟବସାୟରେ ଆୟ ବହୁତ ବଢ଼ିଆ ହେବ ଅନ୍ୟ ଦିନ ଅପେକ୍ଷା। ତେଣୁ ପୁରା ଦିନଟିକୁ ବ୍ୟବସାୟରେ ମନ ଦେଇ କାର୍ଯ୍ୟ କରନ୍ତୁ, ଶୁଭଫଳ ନିଶ୍ଚିତ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରି ଓଂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 21 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ କିଛି ସେବା, ତାଙ୍କୁ କିଛି ଖାଦ୍ୟ ଦେଇଦେବେ, ତାହେଲେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ରବିବାର ସିନା ଗଭର୍ଣ୍ଣମେଣ୍ଟ ହଲିଡେଜ୍ ରହିଛି, କିନ୍ତୁ ଯେଉଁମାନେ ପ୍ରାଇଭେଟ୍ କର୍ମଚାରୀ, ଯେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ଅନ୍ୟାନ୍ୟ କିଛି ବ୍ୟବସାୟ କରୁଛନ୍ତି, ସେ ସବୁ କର୍ମମୟ ଜୀବନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ଯେକୌଣସି କାର୍ଯ୍ୟରେ ଥାଆନ୍ତୁ। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ। ପାରିବାରିକ ସ୍ଥିତି, ମାନସିକ ଶାନ୍ତି ସବୁ ଭଲ ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓଂ ବଟୁକ ଭୈରବାୟ ନମଃ ମନ୍ତ୍ରକୁ ଆପଣ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ, ତାହେଲେ ଦେଖିବେ ଅନେକ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ଅନ୍ତିମ ରାଶି ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ କ'ଣ ରହିଛି। ନିଷେଧ ଖାଦ୍ୟ ରହିଛି ସବୁଠୁ ପ୍ରିୟ, ଓଡ଼ିଆମାନଙ୍କର ବହୁତ ପ୍ରିୟ ହେଉଛି ବରା ଖାଇବା ବା ବିରି ଦ୍ରବ୍ୟର କିଛି ଖାଦ୍ୟ ଗ୍ରହଣ କରିବା। କିନ୍ତୁ ଏଇ ଦିନ ଟିକେ ନିବୃତ୍ତ ରୁହନ୍ତୁ, ବିରି ସେବନରୁ ନିଜକୁ ଦୂରେଇ ରଖନ୍ତୁ, ତାହେଲେ ଆପଣଙ୍କର ଶରୀର ପାଇଁ ତାହା ସ୍ୱାସ୍ଥ୍ୟ ପାଇଁ ହିତକର ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। ସମୟଟି ଅତ୍ୟନ୍ତ ଭଲ, ଭାଗ୍ୟ ସାଥ ଦେବ। ଛୋଟ ଛୋଟ ମାନେ ବଡ଼ ବଡ଼ କାର୍ଯ୍ୟ ଅତି ସହଜରେ ସରଳରେ ଆପଣ ସମାଧାନ କରିଦେଇପାରିବେ। ପାରିବାରିକ ସ୍ଥିତି, ବନ୍ଧୁବାନ୍ଧବଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବା ପାଇଁ ଅପରଚ୍ୟୁନିଟି ମଧ୍ୟ ଆସିବ, ଯାହାକୁ ଯେମିତି ଲାଗିବ ଯାହା ମୋ ଭାଗ୍ୟ ମୋର ସାଥ ଦେଉଛି। ତେଣୁ ଏହି ପରିସ୍ଥିତି ଦିନଟି ଭଲ ରହିଥିବାରୁ ଦିନଟିକୁ ସଦୁପଯୋଗ କରନ୍ତୁ। ପାରିବାରିକ, ମାନସିକ, ଶାରୀରିକ ସ୍ଥିତି ଭଲ ରହିବ। ସକାଳୁ ପ୍ରତିକାର ଟିକେ କରିକିରି ଘରୁ ବାହାରକୁ ଯାଆନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। କିଛି ସମୟ, ଯେତେ ସମୟ ପାଉଛନ୍ତି ଜପ କରିନିଅନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ତାହେଲେ ଦେଖିବେ ଶୁଭତ୍ୱରେ ବହୁତ ବୃଦ୍ଧି ହେବ, ଭାଗ୍ୟ ସାଥ ଦେବ, ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଏବଂ ସେଇ ରାଶିଫଳ ଭିତରେ ମୁଁ ଆପଣଙ୍କୁ ଅନେକ ଉପାଦେୟ ତଥ୍ୟ ମଧ୍ୟ ଦେଇଛି, ଯାହାକୁ ବ୍ୟବହାର କରି ଆପଣ ଲାଭାନ୍ୱିତ ହୋଇପାରିବେ। ଯଦି ଆମର ଏହି କାର୍ଯ୍ୟକ୍ରମ, ଆମର ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ କିଛି ଯଦି ସଜେସନ୍ ଦେବାକୁ ଚାହୁଁଛନ୍ତି କିମ୍ବା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।